ପିଲାମାନେ ବହି କାଢ। ଆଚ୍ଛା ପିଲାମାନେ ପାଠ ପଢିବା କଥା ତ ଠିକ ଅଛି, ହେଲେ ମୋ ପଇସାଟା ତମେ ଦଉନ କାହିଁକି? ପଇସା ଗୁଡେ ଟିକେ ଦେଇ ଦେଇଥିଲେ ଭଲ ହେଇଥାନ୍ତା। ଦିଦି ହେଇ ନିଅନ୍ତୁ ଦରମା ପଇସା। ଭଲ ଭଲ। ଆଉ ପରି ତୋର ପଇସା? दीदी बापा कहले ए मास पैसा नहीं आर मास को 2 मास दे दो। ହଉ ମତେ ଟିକେ ପଢିକି ଦେଖେଇଲୁ। ଏଇଟା ପଢିକି ଦେଖା। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କ ଆବିର୍ଭାବ। ଗାନ୍ଧୀଜୀଙ୍କ ଆବିର୍ଭାବ ହେଲା, ଜିରା ଛାଡି ଦେଇ ଯାଉଛୁ। ହଉ ଠିକ ଅଛି ଯା ବସି। ଆଚ୍ଛା ତୁ ମତେ ଲେଖିକି ଆଣିଲୁ ଗାନ୍ଧୀଜୀ କେବେ ଜନ୍ମଗ୍ରହଣ କରିଥିଲେ, ଲେଖିକି ଦେ। ହେଇଗଲା ଆଣ। ଏଠି 6ଟା ଟିକେ ସାନ ହେଇଥାନ୍ତା, 9ଟା ଟିକେ ବଡ ହେଇଥାନ୍ତା, ଦିଟାରେ ସମାନ କରିବି। दीदी मु खाली पैसा आनी के दे। କଣ ହେଲା?